ସାରଳା ଦାସ ଅବକାଶ ଚିନ୍ତା ଗୋପବନ୍ଧୁ ଦାସଙ୍କ ରଚନାରୁ କବିତା ଲିଖିତ ଗୀତ ରୂପରେ। ତପସ୍ୱୀ ଉତ୍ତମ ଭକ୍ତ ଅନୁପମ ହେ ଭାରତୀ ଜ୍ୟେଷ୍ଠ ସୁତ, ତବ ପରସାଦେ ସାହିତ୍ୟ ସମ୍ପଦେ ଆମ୍ଭେ ସର୍ବେ କୃତକୃତ୍ୟ। ଭାଷାଦି କାଳେ ଅନ୍ଧାର ଉତ୍କଳେ ସମୁଜ୍ଜ୍ୱଳ ନବରବି। ପଣ୍ଡିତ ପାଷାଣ୍ଡେ ହାଟେ ହାଟେ ଦାଣ୍ଡେ ଦେଖାଇଲ ଦିବ୍ୟ ଛବି, ଦେଖାଇଲ ଦିବ୍ୟ ଛବି। ମହାଜଟିଳ ବିଚାର ଧର୍ମ ନୀତି ରାଜନୀତି, ଦୈବ ବଳି କଲ ସୁନ୍ଦର ସରଳ ଶିଶୁ କଣ୍ଠ ଗେୟ ଗୀତି। ଓଜ ତେଜ ବଳ ଶକତି ଅତୁଳ ପୁରିଛି ପଦ ବନ୍ଧେ। ଭାବଗାମୀ ଭାଷା କଲ ମହାଯଶା ବାନ୍ଧି ନୋହି ଛନ୍ଦୋ ବନ୍ଧେ, ବାନ୍ଧି ନୋହି ଛନ୍ଦୋ ବନ୍ଧେ। ତୁମ୍ଭ ବୀର ବାଣୀ ସଂଗ୍ରାମ କାହାଣୀ ଶ୍ରବଣେ ଆଜି ଉତ୍କଳେ। ଚିର ପରାଧୀନ କ୍ଷୀଣ ଜଡ଼ ପ୍ରାଣ ଜାଗେ କ୍ଷଣ ନବବଳେ। ତୁମ୍ଭ ଗୀତେ ସିନା ଶକ୍ତିଶାଳୀ ସେନା ହୋଇନ କୃଷକ ପନ୍ଥୀ। ଜିଣି ଶତ୍ରୁଗଣେ ଉଡ଼ାଇଲେ ରଣେ ଉତ୍କଳର ବୈଜୟନ୍ତୀ, ଉତ୍କଳର ବୈଜୟନ୍ତୀ। ଉଠ ଶୂଦ୍ର ମୁନି କେତେ କାଳ ତୁନି ହୋଇ ରହିଥିବ ଆଉ। ଭାରତ ଢଇଳେ ନବ ଜ୍ଞାନ ଦୀପ୍ତ ଜଳୁଥରେ ଦାଉ ଦାଉ। ଉଠୁ ଘରେ ଘରେ ଅକୁଣ୍ଠିତ ସ୍ୱରେ ସ୍ୱାଧୀନ ସଙ୍ଗୀତ ଧ୍ୱନି। ଗାଆନ୍ତୁ ଉତ୍କଳେ ବୃଦ୍ଧ ଯୁବା ବାଳେ ଜୟ ଭାରତ ଜନନୀ, ଜୟ ଭାରତ ଜନନୀ। ସ୍ୱାଧୀନ ସଙ୍ଗୀତ ଧ୍ୱନି ଜୟ ଭାରତ ଜନନୀ।